ସାଙ୍ଗ ଛତୁଆରେ କ'ଣ କ'ଣ ଅଛି? ଲେଖି ନଥିବ ପ୍ୟାକେଟ ଉପରେ। ନାଇଁ ଆପଣ ଯୋଉ କହିଲେନି ଚଲେଇକି ଦେଖିବା ପାଇଁ। ସୁଦୁବା ଭୁସି ଗୁରା ଭୁସି ତ ଭଲ। ଶଳା ଗୋରୁ ଯୋଉ ଭୁସି ଖାଆନ୍ତିନି ବିକ୍ରି ହଉଛି, ଚଲେଇକି ଦେଖିବୁ। ତାହେଲେ ଏଗୁରା ଛୁଆ ଖାଇଲେ ଛୁଆ ବେମାରରେ ପଡ଼ିଯିବେ ତ? ତାକୁ ସେ ଭୁସି କିଛି ହଜମ କରିପାରିବ। ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି କହିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ତ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ତାଙ୍କର ଛୁଆ ଯାଇ କହିବେ ନା ଆଉ ଯେ ନେଉଛନ୍ତି। ମାନେ ଆପଣ ଗୋଟେ ମୁରବ ଦୃଷ୍ଟିରୁ ଗୋଟେ କ'ଣ କୁହନ୍ତୁ? ଭିଡ଼ିଓ କରିକି ଛାଡ଼ିବୁ, ବିକୁଥିବେ ଆସିକି ତାକୁ ଧରିବ। ହଁ ଧରନ୍ତୁ, ଧରିଲେ ଦେଖିବେ କ'ଣ ଦେଉଛି। ନହେଲେ ଛୁଆ ମାନେ ଛତୁଆ ଖାଇଲେ ପେଟ ମେଟ ଫୁଲିଯିବ କି ହେଇଯିବ, କିଛି ବେମାର କିଛି ବାହାରିବନି? ରହୁନ ନ୍ୟୁଜର ସାମ୍ବାଦିକର ମୁଁ ବା ଅଛି ଆମ ତା ପାଖକୁ ଗଲେ ସେ ଦେଖିବ ଗରିବ ଗରିଆ ଲୋକ କୋଉ ଭଳିଆ ଅବସ୍ଥାରେ ବୁଲୁଛନ୍ତି। ଛତୁ ଦଉଛି, ଛତୁଆ ଛୁଆ ଖାଲି ଲୋକ ନେଇଯାଉଛନ୍ତି। କିଏ ବିକି ଦଉଛି 10-20 ଟଙ୍କାର, ତାର ଯାହାର ଗୋରୁ ଅଛି ନେଇଯାଉଛନ୍ତି। ଏଇ ଯୋଉ ପାଣି ମାଣି ସବୁ ପଶିଲାଣି, ଲୋକଙ୍କୁ କ'ଣ କିଛି ମିଳିବ ନା? କୋଉଠି ପାଣି ପଶିଲାଣି? ଆମର ହେଇବା ପୁରା ବାରି ଘର ସବୁ ସିନା ବୁଡ଼ି ଯାଇଛି, ତାକୁ କିଏ ଦେଖୁଛି? ତାକୁ କିଏ ଆମ ଇଏ ଅଛି ଯେ ଟିକେ ଡାକିକି ଆଣିକି ଦେଖେଇବେ କି ଆମର ସବୁ ବୁଡ଼ି ଯାଇଛି। ଆମର ଗୋଟେ ଭାଇ ଆସିଲେ ବାଇକ୍ ନେଇକି, ସିଏ ଆମ ଗାଁ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ପଳେଇ ଆସ। ହେଇ ପାଖକୁ ଆସିଗଲେ ଆମର ଅମିତ ଭାଇ।